ତ ଧନ, ହାପି ବାର୍ଥଡେ। ତ ତମେ ଯେଉଁଠି ବି ଅଛ, ତ ତମେ ସେଇଠି ମାନେ ମାନେ ତମ ଖୁସିରେ ରୁହ। ତ ତମ ଆତ୍ମା ଯେମିତି ସବୁବେଳେ ଖୁସିରେ ରହୁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକିସିନି ଲାଇଫଷ୍ଟାଇଲ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଚାଲନ୍ତୁ ଆଜିର ଗୋଟେ ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି, ଆଉ ଜଣେ ତ କମେଣ୍ଟସ୍ କରିଥିଲେ, ଜଣେ ଦିଦି କମେଣ୍ଟସ୍ କରିଥିଲେ, କାହିଁକି ସବୁବେଳେ ଏମିତି ସ୍ୟାଡ୍ ଭିଡ଼ିଓ କରୁଛ? ଆଉ ଏମିତି ଯେଉଁ ଆମେ କିଛି ସେକେଣ୍ଡ ପାଇଁ ଯେଉଁ ଭିଡ଼ିଓ ଏବେ ସବୁ କରୁଛୁ, ବ୍ଲଗ୍ ତ ଗୋଟେ ଗୋଟେ ଦିନ କରୁଛୁ। ଆଉ ସେ କହିଲେ, ମୋତେ କହିଥିଲେ କି ତମ ଭଉଣୀକି ସବୁବେଳେ ଦୁଃଖରେ ଦେଖିବାକୁ ଭଲ ଲାଗୁଛି ନା କ'ଣ, ଏମିତି ଦେଇ କମେଣ୍ଟସ୍ କରିଥିଲେ, ସବୁବେଳେ ଏଇ ଟପିକ୍ କହୁଛ। ମୁଁ ମନେ ପକେଇବା କଥା ନୁହେଁ। ସେ ତ ସବୁଦିନ, ସେ ତ ତା ସ୍ୱାମୀକି ସେ ସବୁବେଳ ପାଇଁ ମନେ ରଖିଛି ଆଉ ମନେ ବି ପକଉଛି। ଆଉ ମୁଁ ବେଶୀଟା ମନେ ପକଉନାହିଁ, କିଛି କରୁନାହିଁ। କିନ୍ତୁ ଆମେ ଭିଡ଼ିଓରେ ଆପଣମାନଙ୍କୁ କିଛି ନ ଜଣେଇଲେ ବି କିଛି ହେବନି। କିନ୍ତୁ ମାନେ ଆପଣଙ୍କୁ ସେୟାର କରୁଛି, ଆପଣମାନେ ଖୁସି ହେବେ। ମୁଁ ତାକୁ କଷ୍ଟରେ ଦେଖିବା ପାଇଁ କରୁନି ଭିଡ଼ିଓ। ସେ ତା ମନର କଥା ସବୁ ଆପଣମାନଙ୍କୁ ସେୟାର କଲେ ତାକୁ ମାନେ ମନ ହାଲକା ହେବ ବୋଲି ଆପଣମାନଙ୍କ ସହ ସେୟାର କରୁଛି। ତ ସେମିତି ବି ଆଉ କହିପାରୁ, ଆମେ ଆଉ ଦୁଃଖ ଭିଡ଼ିଓ ଏତେ ଆପଣମାନେ ଆଣିବୁନୁ। ଯେହେତୁ କହିଲେ ତ ନିହାତି ବ୍ଲଗ୍ କରିବୁ, କିନ୍ତୁ ଗୋଟେ ଗୋଟେ କଥା ଆପଣମାନଙ୍କୁ ସେୟାର କଲେ ସିନା ଆପଣମାନେ ଜାଣିବେ କି କ'ଣ କରିବେ, ଦେଖିବାକୁ ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ଆମେ କରିଛୁ। ଯେମିତି ଆପଣମାନେ କହିଥିଲେ ଭିଡ଼ିଓ କରିବେନି, କିନ୍ତୁ ଆଜିର ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଜଣେଇବୁ, ଯାହା ଆପଣମାନେ ବି ମାନେ କିଛି ଭଗବାନ ପାଖରେ ୱିଶ୍ କରିବେ। ଯେଉଁଠି ବି ମାନେ ଯାହା କଥା କହିବୁ, ତ ଆପଣମାନେ ୱିଶ୍ କଲେ ମୋ ଭାଇଙ୍କ ଆତ୍ମାକୁ ନିହାତି ଶାନ୍ତି ପାଇବ। ତ ଚାଲନ୍ତୁ, ଆଜି କ'ଣ ମାନେ ଏମିତି କ'ଣ ହେଇଥିଲା, କ'ଣ ଆଜି ଦିନଟି, ଆଜି ଦିନଟି ନୁହେଁ, କାଲି ଦିନଟି କ'ଣ ଥିଲା, ତ ମୋତେ ଏଇ ମୁହଁରୁ ଶୁଣିବା। ତ କାଲି ଏମିତି ମାନେ କାଲି ତାଙ୍କର ବାର୍ଥଡେ ଥିଲା। ତ କାଲି ହେଲା ବାର୍ଥଡେରେ ମାନେ ଭିଡ଼ିଓ ମାନେ ପିହୁ କହିଲା କି ଭିଡ଼ିଓ ଦେଇ କରିବା। ତ ମୁଁ ଏମିତି ମାନେ ମାନେ ଏତେ ମାନେ ଇଏ ହେଇଯାଇଥିଲି ତ। ମାନେ କାଲି ବହୁତ ତା ମନେ ମନେ ପଡୁଥିଲା। ପଡୁଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ ବି ମାନେ ଭିଡ଼ିଓରେ ତ କିଛି କହିପାରିବିନି, ତ ସେଥିପାଇଁ ମନେ ଭିଡ଼ିଓ ମାନେ ମନା ମନ କଲି। ଦୁଃଖ ହଉଥିଲା ସେଇ ଦିନଟା ପାଇଁ, ତ ସେଥିଲାଗି। ତ ମୁଁ ଭିଡ଼ିଓ କରିତେ ମୁଁ କହିଲି କି କାଲି ଆଡ଼ିକି ନହେଲେ ମୁଁ କହିବି କିଛି। ତ ଆଜି ମୁଁ କିଛି କହିପାରିବିନି। ତ ଖାଲି ମାନେ କାହିଁକି ମାନେ ଭିଡ଼ିଓ କରିବା, ତ କାଲିକି ଆମେ ଭିଡ଼ିଓ କରିବା। ତ ସେଇ ମାନେ କାଲି ତାଙ୍କର ମେ 18 ତ ବାର୍ଥଡେ ଥିଲା। ତ ମୁଁ କାଲି ମାନେ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଫେସବୁକ୍ରେ ବି ଅପଲୋଡ଼ କରିଥିଲି। ତ ମାନେ କିନ୍ତୁ ୟୁଟ୍ୟୁବରେ ପକେଇଥିଲିନି, କାହିଁକିନା ମାନେ ମାନେ ମୁଁ ମାନେ ଏମିତି ଏତେ କହିପାରିବନି ସେ, ମନ ବହୁତ ଦୁଃଖ ହଉଥିଲା। ମୁଁ ବି କହିଛି, ଦେଇ ଚାଲ ଆଜି ଭିଡ଼ିଓଟି କରିଦେବା, ସମସ୍ତଙ୍କୁ ଜଣେଇଦେବା। ତ ସେ ମନା କଲା, ଆଜି ମାନେ ମାଇଣ୍ଡଟା ଭଲ ଲାଗୁନି, ତ ମୁଁ ସେଥିପାଇଁ କହିପାରିବିନି କିଛି। ତ କାଲି ତାଙ୍କର ବାର୍ଥଡେ ଥିଲା। ତ ବାର୍ଥଡେରେ ମାନେ ମୋ ଭାଇ ବି ଯେତେବେଳେ ମାନେ ବାହାରିକି ମାନେ ଗଲା, ଭାଇ ବି ଜାଣି ନାହିଁ କାଲି ଯାଇଛି। ନା, ମାନେ ଭାଇ ବି ଏତେ ଜାଣି ବଢିଆ ମାନେ ମାନେ ସଂଯୋଗ ଗୋଟେ କୁହନ୍ତି, ଭାଇ ଜାଣିନି କାଲି ପୁରୀ ଯାଇଛି। ତ ପୁରୀ ଗଲା ଟାଇମ୍ରେ ମାନେ ମୋ ଝିଅର ଏତେ ମାନେ ଇଏ ଶୋଇଥିଲା, ଦ୍ୱିପହର ସମୟରେ ମାନେ 2ଟା 2:30 ଟାଇମ୍ରେ ଶୋଇଥିଲା। ତ ଜଷ୍ଟ ଉଠିକି, ମାମୁଁ ପୁରୀ ଯାଉଛୁ, ଆଉ ପୁରୀ ଗଲେ ମୋ ବାବାକୁ ନେଇ ଆସିବୁ, ମୋ ବାବା ହେଲା ସେଇଠି ରହିଛି। ସେଇଠୁ ମୋ ଭାଇ ତାର ମନ ଦୁଃଖ କରିକି କହିଲା, ତ କହିଲା କି ମାଟା ଆଉ ମା, ମୁଁ ଆଣିପାରିବିନି ବାବାକୁ। ବାବା କହିଲେ, ବାବା ହେଲା ତମେ ଗଲେ ବାବା ଆଣି ବାବାକୁ, ବାବା ଆସିବେ, ମୁଁ ଗଲେ ଆସିବେନି। ତ ଏମିତି ବୁଝେଇ ଦେଇକି ତ ଭାଇ ଗଲା ପୁରୀ। ତ ଏମିତି ସେ ମାନେ କାନ୍ଦିଲା କାନ୍ଦିଲା ମୁହଁ କରିକି। ତ ମାନେ ମୁଁ ବି ମତେ ଏପଟରେ ପୁରୀ ଥିଲି। ନବୁନୁ। ମତେ ପୁରୀ ନବୁନୁ, ଆଉ ଯଦି ମାମୁଁ ଯାଉଛ, ମୋ ବାବାଙ୍କୁ କିନ୍ତୁ ନେଇ ଆସିବ। ତ କାଲି ଏମିତି ମାନେ ସିଚୁଏସନ୍ ଥିଲା। ତ ମୁଁ କାଲି ଭିଡ଼ିଓ ବି କରିପାରିଲିନି କି ଭିଡ଼ିଓରେ କିଛି ବି କହିପାରିବିନି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କଲିନି। ତ ଦେଖନ୍ତୁ, ମୁଁ ଏଇଠି ତାଙ୍କ ଫଟୋ ବି ନେଇ ଆସିଛି। ତ ତାଙ୍କର ମାନେ କାଲି ବାର୍ଥଡେ ଥିଲା, ତ ମୁଁ ଆଜି ହିଁ ୱିଶ୍ କରୁଛି। ତ ଧନ, ହାପି ବାର୍ଥଡେ। ତ ତମେ ଯେଉଁଠି ବି ଅଛ, ତ ତମେ ସେଇଠି ମାନେ ମାନେ ତମ ଖୁସିରେ ରୁହ। ତ ତମ ଆତ୍ମା ଯେମିତି ସବୁବେଳେ ଖୁସିରେ ରହୁ ଆଉ ସବୁବେଳେ ଆମ ପାଖରେ ଛାଇ ପରି ହେଇକି ରହିଥାଅ, ତ ଆମ ମା ଝିଅଙ୍କ ପାଖରେ। ତ ଆଉ ତ ଆଉ କିଛି କହିପାରିବିନି। ତମେ ତ ଏବେ ପୁରା ଭଗବାନ ସଦୃଶ ହେଇଯାଇଛ, ତ ମୁଁ ଆଉ କ'ଣ କହିବି? ତ ତମେ ଯେଉଁଠି ବି ଅଛ, ତ ତମ ଆତ୍ମା ପୁରା ଶାନ୍ତି ଶାନ୍ତ ହଉ ଆଉ ଶାନ୍ତି ହେଇଥାଉ, ତ ଏମିତି। ହାପି ବାର୍ଥଡେ ଭାଇ। ତମେ ତ ପାଖରେ କହିପାରିବନି, ତ ମୁଁ ବି ଭାଇଙ୍କ କଥା ବହୁତ ମାନେ ମିସ୍ କରୁଛି। ଭାଇ, ହାପି ବାର୍ଥଡେ। ବହୁତ ସାରା ମାନେ ବହୁତ ଆପଣମାନଙ୍କୁ ବି କହୁଛି, ଆପଣମାନେ ମୋ ଭାଇଙ୍କ ପାଇଁ ବହୁତ ସାରା ୱିଶ୍ ଭଗବାନ ଜଣେଇଦେବେ। ଯେଉଁଠି ବି ରଖନ୍ତୁ, ସେ ଭଲରେ ରଖିଥାନ୍ତୁ ଭାଇକି। ତ ଆଉ କ'ଣ କହିବା, ଆଜି ପାଖରେ ଥିଲେ ମୋ ମାନେ ତାଙ୍କର ବାର୍ଥଡେ ହେଲେ ସିଏ ବାର୍ଥଡେରେ ନିଜେ ତ କେକ୍ କାଟନ୍ତିନି, ଆଉ ମୋ ଦେଇ ବାର୍ଥଡେରେ ସବୁବେଳେ କେକ୍ କାଟନ୍ତି। କିନ୍ତୁ ସେ ତାଙ୍କ ବାର୍ଥଡେରେ କେକ୍ କାଟନ୍ତିନି, କାହିଁକି ନା କୁହନ୍ତି ମୋ ବାର୍ଥଡେରେ ମୁଁ କାହିଁକି କେକ୍ କାଟିବି, ମୁଁ ତ ନିଜେ ହେଲା ବାର୍ଥଡେ କେବେ ସେଲିବ୍ରେସନ୍ କରେନି, କିନ୍ତୁ ତମ ମାନେ ବାର୍ଥଡେ ମୋ ବାର୍ଥଡେ ସେଲିବ୍ରେସନ୍ କରନ୍ତି, ଝିଅର ବାର୍ଥଡେ ସେଲିବ୍ରେସନ୍ କରନ୍ତି। ଆମ ତଥାପି ମ୍ୟାରେଜ୍ ଆଜି ବାର୍ଥଡେ ଥିଲା ମାନେ ନିହାତି ସିଏ କୋଉଠି ଯାଆନ୍ତୁ କି ନାହିଁ, ଇମାମି ଯଦି ପୁରୀ ନ ଯାଇପାରିଲେ ଇମାମି ଜଗନ୍ନାଥ ପାଖକୁ ନିହାତି ଆଜି ନିହାତି ଯାଇଥାନ୍ତେ। ଯାଇଥାନ୍ତେ। ନହେଲେ ଏମିତି ମାନେ ତାଙ୍କ ଫ୍ରେଣ୍ଡସ୍ ମାନେ ତ ମାନେ ଜାଣିଥିବେ ବର୍ଥଡେ ପାଇଁ ସେମାନଙ୍କୁ ପାର୍ଟି ଦିଅନ୍ତି, ତ ଘରେ କିଛି ମାନେ କରନ୍ତିନି ସେଲିବ୍ରେସନ୍। ଏମିତି ସମସ୍ତେ କୁହନ୍ତି କି ତମ ବାର୍ଥଡେ ଅଛି ତ ସେଲିବ୍ରେସନ୍ କରନ୍ତି। ତ ଏମିତି ମୁଁ ଆଉ କ'ଣ ତ କହିବି। ବହୁତ ମନେ ପଡ଼ିଲା ଆମର କାଲି ଭାଇଙ୍କ କଥା। ତ ମୋର ତ ମୋ ଜମା ବି ମନେ ନଥିଲା ଭାଇଙ୍କ ବାର୍ଥଡେ। ଦେଇ ଯେତେବେଳେ କହିଲା ବହୁତ ମିସ୍ କଲୁ ଭାଇଙ୍କୁ, ସେତେବେଳେ ଟାଇମ୍ରେ ସଡନଲି ମୁଁ କହିଲି ଦେଇ ଚାଲେ ୟୁଟ୍ୟୁବଟା ବି କରିଦେବା। ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ଜଣାଇବା ଦ୍ୱାରା ଆପଣମାନଙ୍କର ୱିଶ୍ ବି ଭଗବାନ ପାଖରେ ପହଞ୍ଚି ପାରିବ। ଯେଉଁଠି ବି ଥାଆନ୍ତୁ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ, ତ ସେଥିଲାଗି ଆମେ ଭିଡ଼ିଓଟି କରୁଛୁ ସବୁବେଳେ। ତ ଆମେ ବି ଯେତେ ସାରା ଭଗବାନଙ୍କୁ ୱିଶ୍ କରିବୁ, ଆପଣମାନେ ବି ଦେଖିକି ନିହାତି କରିବେ। ତ ସେଥିଲାଗି ଆମେ ଭିଡ଼ିଓଟି ଆଜି ଜଣେଇକି ଦେଇକି ପୁଣି ଆଜି କହିଲି, ତ ଦେଇ ଆଜି ୱିଶ୍ କଲା। ମୋ ଦେଇ ଦେହ ବି କାଲିଠୁ ଟିକେ ଭଲ ନାହିଁ, ତ ସେଥିପାଇଁ ତ ଦେହ ଭଲ ଲାଗୁନି ଏନେ ଇଏକୁ, ସେଥିପାଇଁ ସେ କାଲି ଜମା ବି ଆମେ ବ୍ଲଗ୍ ବି ପୋଷ୍ଟ କରିନୁ। ଆପଣମାନେ ଦେଖିଥିବେ ଗୋଟେ ଦିନ କିଛି କରିନୁ। କ'ଣ କରିବା, ବହୁତ ମନେ ପଡ଼ୁଛି। ମାନେ ଗୋଟେ ମଣିଷ ଥିଲେ ତ ତା ବାର୍ଥଡେରେ ଆମେ କେତେ କ'ଣ ଖୁସି ହେଇଥାନ୍ତୁ, କେତେ କ'ଣ ୱିଶ୍ କରିଥାନ୍ତୁ, ଭାଇ ଷ୍ଟାଟସ୍ରେ ନା ପକେଇଥାନ୍ତୁ ସମସ୍ତଙ୍କୁ thanks ଲେଖି। ହେଲେ ସେ ତ thanks କହିପାରିବେନି, କିନ୍ତୁ ଆମ ତରଫରୁ ଭାଇଙ୍କୁ ବହୁତ ବହୁତ ମାନେ ହାପି ଜନ୍ମଦିନର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କହିବୁ ଦେଇ? ତ ଆଉ କିଛି ତ କହିପାରୁନି, କାହିଁକି ନା ମାନେ ତାଙ୍କ ବାର୍ଥଡେରେ ମାନେ କାଲି କେତେ ସାରା ମାନେ ମାନେ ସେ ଯେଉଁ ଭାଇ ବି ପୁରୀ ଗଲେ ତ ଆମେ ବି ଯାଇଥାନ୍ତୁ। ତ ସେଦିନ ମାନେ ସିଏ ଆମେ ବି ଆମକୁ ବି ନେଇକି ଯାଇଥାନ୍ତେ, ସିଏ ବି ଯାଇଥାନ୍ତେ। ତ ଏମିତି ମାନେ ଭାଇ ଗଲା ପରେ ତ ମୁଁ ଆମେ ଭାବିଲୁ, ତ ସେଇ ସମୟରେ ସେମାନେ ତାଙ୍କ କଥା ପୁରା ଫିଲ୍ ହେଲା। ତ ମୋତେ ମାନେ ମାନେ କାଲି ବହୁତ ଇଚ୍ଛା ଥିଲା ପୁରୀ ଯାଇତେ, କାହିଁକି ନା ତାଙ୍କ ବାର୍ଥଡେରେ ମାନେ ତାଙ୍କ ମାନେ ସିଏ ତ ମାନେ ନାହାନ୍ତି, ମାନେ ଆମ ପାଖରେ ନାହାନ୍ତି, ତ ସେ ଯେଉଁଠି ମାନେ ତାଙ୍କ ଶେଷ ମାନେ ସଂସ୍କାର ହେଇଛି ତ ସ୍ୱର୍ଗଦ୍ୱାରରେ, ମାନେ ତ ସେଇଠି ଯାଇକି ଟିକେ ତ ଦେଖା କରିକି ଆସିଥାନ୍ତି। ତ କାଲି ବି ତ ଯାଇ ହେଲାନି। ତାପରେ ପୁରୀ ବି ଡୋରି ନଥିଲେ, ତ ଭଗବାନ କେବେ ଡୋରି ଲଗେଇବ ଆମେ ଜାଣିନୁ। ଆମେ ଦି ଭଉଣୀ ଜମା ବି ପୁରୀ ଯାଇନୁ କେବେଠୁ ହେଲାଣି। ତ କେବେ ବି ତ ଭଗବାନଙ୍କୁ ଡାକୁଛୁ ଡୋରି ଲଗାଅ, ତ ଆମେ ଯାହା ବି ହେଲେ ଟିକେ ବୁଲିକି ଭାଇଙ୍କୁ ପାଖରୁ ହେଇକି ଆସିବୁ। ଏଇଟା ୱିଶ୍, ଆଉ କ'ଣ କହିବା, ଆଉ କ'ଣ କହିବା ଫ୍ରେଣ୍ଡସ୍। ତ ଏମିତି ମନ ଦୁଃଖ ହେଉଛି, ଭାରି କଷ୍ଟ ହେଉଛି। ଆଉ ଭାବୁଛୁ ନିହାତି ଆମେ ଏଇ ଭିତରେ ପୁରୀ ବି ଯିବୁ ଭାବୁଛୁ, ହେଲେ କହି ତ ପାରୁନୁ ଡୋରି କଥା। ତ କାଲି ଯେତେବେଳେ ଭାଇ ଗଲା ମୋର ବି ବହୁତ ଇଚ୍ଛା ହେଉଥିଲା ପୁରୀ ଯାଇତେ, ହେଲେ ଡୋରି ନାହିଁ ତ କେମିତି ଯିବୁ। ତ ମାନେ ଝିଅ ହେଲା ମାନେ ଜଗନ୍ନାଥଙ୍କ ଫଟୋ ମାନେ ଭିଡ଼ିଓ ବି ଦେଖିଲା ବେଳକୁ, ତ କାଲି ମୁଁ ଫଟୋ ଭିଡ଼ିଓ ଦେଖୁଥିଲି, ତ ତାଙ୍କ ଭିଡ଼ିଓ ଦେଖୁଥିଲି, ତ ଯେଉଁ ଜଗା ମୋତେ ମାନେ ପିହୁ ଗୋଟେ ଷ୍ଟାଟସ୍ ରଖିଥିଲା ତ ଇନଷ୍ଟାଗ୍ରାମ, ଡୋରି ତୋର ଲଗେଇଦେ, ଡୋରି ତୋର ଲଗେଇଦେ ମୁଁ ପୁରୀ ଯିବି। ତ ସେଇ ଗୀତଟା ମାନେ ସେଇ ସଙ୍ଗରେ ତା ବାବା ଗୋଟେ ଭିଡ଼ିଓ କରିଥିଲେ। ତ ମାମା ବାବା ଏଇ ଭିଡ଼ିଓଟା କରିଥିଲେ ନା। ସେ ଛୋଟଟେ ହେଇଥିଲା କିନ୍ତୁ ତା ମାଇଣ୍ଡରେ ମନେ ରଖି ସେ କେବେଠୁ ଭାଇ କରିଥିଲେ ଏଇ ଗୀତଟା, ସେ ଛୋଟ ହେଇଥିଲା। ତ ଏଇ ସଙ୍ଗଟା ସେ କରିଥିଲେ ରଥ ଟାଇମ୍ରେ ଯେଉଁ ଆମେ ଯାଉଥିଲୁ ପୁରୀ, ତ ସେଇ ଗୀତଟା କରିଥିଲେ। ତ ମୋବାଇଲରେ ଦେଖିଥିଲା ନା ଝିଅ, ତ ସେବେଠୁ ମନେ ରଖିଛି କି ମାମା ଏଇ ଗୀତଟା ମାଉସୀ ରଖିଛି ଆଉ ବାବା ଏଇ ଗୀତଟା କରିଥିଲେ ନା ଜଗନ୍ନାଥ ଗୀତ। ମୁଁ କହିଲି ହଁ। ତ ଏମିତି ତାର ମାନେ ଢେର ସାରା କଥା ମନେ ଅଛି। ତ ମାନେ କାଲି ଯେମିତି କହିଲି ବାବାର ଆଜି ହାପି ବାର୍ଥଡେ, ତ ଧନ ତ କହିଲେ ମୁଁ ବାବାଙ୍କୁ ହାପି ବାର୍ଥଡେ ୱିଶ୍ କରିବି ମାମା, ଆଉ ବାବାଙ୍କୁ ଦଉନୁ ଟିକେ ମୋବାଇଲ ମୁଁ କଥା ହେମି। ତ ମୁଁ କହିଲି ବାବା ଆଉ କଥା ହେବେ, ତୁ ବାବାଙ୍କ ଫଟୋ ଲଗା ହେଇଛି, ବାବାଙ୍କ ଫଟୋରେ କହିଦେ ବାବା ଶୁଣି ନେବେ। କହୁଛି ନା ଫଟୋରେ ସବୁ କହିଲେ କ'ଣ ବାବା ଶୁଣିପାରିବେ ନା କ'ଣ, ତାଙ୍କୁ ମୋବାଇଲରେ ଲଗେଇଲେ ମୋବାଇଲରେ ଶୁଣିପାରିବେ, ତ ବାବା ଫଟୋରେ ଶୁଣିବେନି, ତୁମେ କିଛି ଜାଣିନ ମାମା, କିଛି ଜାଣିନ ତମେ। ତ ଏମିତି ମୋତେ ସେ ଯୁକ୍ତି କଲା। ତ ତାକୁ ଢେର ସାରା ତା ମାଉସୀ ମୁଁ ସବୁ ବୁଝିଲା ପରେ ତ ତ ଜାଣିପାରିଲା, ତାପରେ ବୁଝିଲା, ତାପରେ ବୁଝିଲା ପରେ ତ ହେଲା। ତ ଏମିତି କ'ଣ କହିବା। ତ ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବୁ? ତ ଭାଇଙ୍କ ଆଜି ବାର୍ଥଡେ ଯେହେତୁ କାଲି ଥିଲା, ତ ଆମେ ଆଜିର ଭିଡ଼ିଓଟି ଏଇଠୁ ଆମେ ଭାବୁଛୁ ଏଣ୍ଡ କରିଦେବୁ। ତ ଆମ ଭାଇଙ୍କୁ ଏମିତି ବହୁତ ସାରା ମାନେ ଆମ ସବୁବେଳେ ଆମ ହୃଦୟରେ ତ ଅଛନ୍ତି ଆଉ ସବୁଦିନ ପାଇଁ ରହିଥିବେ। ତ ପୁଣି ଆଉ ଥରେ ୱାନ୍ସ ଏଗେନ୍ ହାପି ବାର୍ଥଡେ ଭାଇ। ହାପି ବାର୍ଥଡେ ମାଇ ଜାନ୍। ତ ରହୁଛୁ, ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ରହୁଛୁ, ଜୟ ଜଗନ୍ନାଥ।